ମାଇସେଲ୍ ମାନସ ପ୍ରଧାନ ମୁଁ ଓନର ଅଫ୍ ଡିଜିଟାଲ ହାଉସ୍ ଏବେ ଆପଲରେ 13, 14, 15, 16 ସବୁ ଷ୍ଟକ୍ ଅଛି ସେଇଟା 24 ମାସେ ଜିରୋ ଚାଲିଛି ଆଉ ନୋ କଷ୍ଟ ଇଏମ୍ଆଇ ଚାଲିଛି ଜିରୋ ଇଣ୍ଟରେଷ୍ଟ ମଧ୍ୟ ଚାଲିଛି ଏବେ ଆପଲରେ ଖାଲି ମାଗଣାରେ ଆଇଫୋନ୍ ମାଗଣାରେ ତା ସହିତ ଆଡପ୍ଟର ମଧ୍ୟ ଆଉ କଭର ଗ୍ଲାସ୍ ମଧ୍ୟ ଫ୍ରିରେ ଦେବି ନାଇଁ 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 ସେଇଟା ମୁଁ ନୁହଁ କମ୍ପାନୀର ଅଫର୍ ମୁଁ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି ଡିଜିଟାଲ ହାଉସ୍ ତରଫରୁ ନାଇଁ ଆଉ ପାଇପାରିବେ ଅଲଗା କିଏ କୋଉ ଟାଇପ୍ର କ'ଣ ଅଫର୍ ଦଉଛି ମୁଁ ଜାଣିନି କିନ୍ତୁ ମୋ ଡିଜିଟାଲ ହାଉସ୍ରେ ଏସବୁ ଅଫର୍ ଆଭେଲେବୁଲ୍ ଅଛି ନାଇଁ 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 ପୁଅ ଝିଅ ସମସ୍ତେ ଯାହାକୁ 23 ବର୍ଷ ହେଇଥିବ 23 ବର୍ଷରୁ 65 ବର୍ଷ ଯାକେ ମୁଁ ଫାଇନାନ୍ସ ଦେଇପାରିବି ଯଦି ଆଉ ତାପରେ ଯିଏ ଯେତେ କ୍ୟାସ୍ ଦେଇକି ନେଇପାରିବ ଆରାମସେ ନାଇଁ ନାଇଁ ଗିଫ୍ଟ ବ୍ୟବସ୍ଥା କିଛି ନାହିଁ ଗିଫ୍ଟ ଓନ୍ଲି ଆଡପ୍ଟର ଅରିଜିନାଲ ଆଡପ୍ଟର ଯାହାର ପ୍ରାଇସ 1900 ଟଙ୍କା ମୁଁ ସେଇଟା ଫ୍ରି ଦେଉଛି ଆଜ୍ଞା ହଁ 365 ଡେଜ୍ ଆମେ ସେଇଟା ୱାରେଣ୍ଟି ଦେଉଛୁ 365 ଡେଜ୍ ଆଉ ଡାଇରେକ୍ଟ GST ବିଲ୍ ଆପଣ GST 18% ବେନିଫିଟ୍ ପାଇପାରିବେ ମୋର ଡାଇରେକ୍ଟ GST ବିଲ୍ ମଧ୍ୟ ଦେଉଛି ଆକ୍ଚୁଆଲି ଆଜିକାଲି ରିଲ୍ ଜମାନା ଆଉ ଫଟୋ ଜମାନା ସେଥିନେଇ ସେମାନେ ତାଙ୍କ ଜବରଦସ୍ତ କ୍ୟାମେରା କ୍ଲାରିଟି ଆଉ ରିଲ୍ ଫିଲ୍ ବନେଇବା ପାଇଁ ବେଷ୍ଟ ଆଉ ୟୁଟ୍ୟୁବର୍ସ ମାନଙ୍କ ପାଇଁ ବି ବେଟର୍ ହେଉଛି ଆଜିକାଲି ରିଲ୍ସ କରେନି ମୁଁ ମୋର ଷ୍ଟୋର୍ର ମୋ ନିଜର ଭିଡ଼ିଓ କରେ ନାଇଁ ସେମାନେ ତ ଆସିକି ମୋବାଇଲ ନେଇକି ଯାଉଛନ୍ତି ସେମାନେ ଫାଇନାନ୍ସରେ ସମସ୍ତଙ୍କୁ ସମାନ ମୋର ସମସ୍ତେ କଷ୍ଟମର ସମସ୍ତଙ୍କୁ ସମାନ ସମସ୍ତଙ୍କୁ ସମାନ ମୁଁ ଡାଇରେକ୍ଟ ପ୍ରେଜେଣ୍ଟ କରିଦେଉଛି ଆପଣ ମିଡିଆ ଆଗରେ ସମସ୍ତଙ୍କର ପ୍ରେଜେଣ୍ଟ କରୁଛି ସବୁ ମୁଁ ଫଲୋ ଲାଇକ୍ କରିଛି ମତେ ଜବରଦସ୍ତ ମୋ ପାଖକୁ ଗିଫ୍ଟ ପଠାନ୍ତୁ ଜଣେ ବାଲେଶ୍ୱରରୁ ଭାଇ ଫୋନ କରିଥିଲେ ମତେ କହିଲେ ଭାଇ ମୁଁ ଆପଣଙ୍କୁ ଫଲୋ ଲାଇକ୍ ସେୟାର କରିଛି ମତେ ଶୀଘ୍ର ଗୋଟେ ଗିଫ୍ଟ ଦିଅନ୍ତୁ ମୁଁ କହିଲି ଆପଣ ଆସୁନାହାନ୍ତି ନା ନା ମୁଁ ଯାଇପାରିବିନି ଆପଣ ମତେ ଗିଫ୍ଟ ପଠେଇବାକୁ ପଡିବ ମୁଁ କହିଲି କେମିତି ବସ୍ରେ ପଠେଇ ନା ନାଇଁ ମତେ କୋରିଅର କରି ପଠାନ୍ତୁ ନାଇଁ ମୋବାଇଲ ନେଇନାହାନ୍ତି କି ମୁଁ ଚିହ୍ନିନି ତାଙ୍କୁ ନାଇଁ ସେମିତି କିଛି ଚାଲିନି ତାପରେ ଭବିଷ୍ୟତରେ ଯଦି ବିଜନେସ୍ ଗ୍ରୋଥ ହେଲା ତାପରେ ମୁଁ କରିପାରେ ବିଜନେସ୍ ରେ ଆପଲ ଜାଦା ବିକିବା ପାଇଁ ଅଧିକା ବିକିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଆଇଫୋନ୍ ଅଧିକା ଆମ ମାନସ ଭାଇଙ୍କ ଦୋକାନକୁ ଡିଜିଟାଲ ହାଉସ ଆଚ୍ଛା ମ୍ୟାଡମ ଆପଣଙ୍କୁ କ'ଣ ପସନ୍ଦ ଆଣ୍ଡ୍ରଏଡ୍ ନା ଆଇଫୋନ୍ ଆଣ୍ଡ୍ରଏଡ୍ ଆଣ୍ଡ୍ରଏଡ୍ ପସନ୍ଦ ଆମେ ପ୍ରାୟ ଦେଖୁ ଝିଅମାନଙ୍କୁ ଆଇଫୋନ୍ ପସନ୍ଦ ବୋଲି ଆପଣ କହୁଛନ୍ତି ଆଣ୍ଡ୍ରଏଡ୍ ସବୁ ଅପରେଟିଂ ସିଷ୍ଟମ ଆଉ ତାର ଯୋଉ ଫାସିଲିଟିଜ୍ ଆଚ୍ଛା ଝିଅମାନେ ପ୍ରାୟତଃ ରିଲ୍ସ ପାଇଁ ଅନେକ ସାରା ମଜାମସ୍ତି ପାଇଁ ୟୁଜ୍ କରନ୍ତି ଫଟୋଗ୍ରାଫି ଆପଣ କ'ଣ ପାଇଁ ସେଇ ଫଟୋଗ୍ରାଫି ରିଲ୍ସ ଓକେ ମାନସ ଭାଇଙ୍କ ମାନେ ମୋବାଇଲ ଦୋକାନ ଏତେ ଚର୍ଚ୍ଚାରେ କାହିଁକି ଆପଣ କ'ଣ ଲାଗୁଛି ତାଙ୍କ ପର୍ସନାଲିଟି ଯେମିତି ମାନସ ଭାଇଙ୍କର ଫ୍ରେଣ୍ଡଲି ବିହେଭିୟର ଆଉ ଦେଖୁଛନ୍ତି ତ କେତେ ଜଣ ସବୁ ଅଛନ୍ତି ଖାଲି ସବୁ ଏଇଟା ମୋର ସେକେଣ୍ଡ ଫୋନ ମୋଷ୍ଟ ପ୍ରୋବାବ୍ଲି ମାନସ ଭାଇଙ୍କ ପାଖରୁ ହିଁ ସବୁ ଫୋନ ବଗେରା ସବୁ ଆଣୁଛୁ ତାହେଲେ ମତେ ମିଳିବ ଭଲ ଡିସକାଉଣ୍ଟ ବୋଧେ ମୁଁ ଏବେ ସାମସଙ୍ଗ କିଣିଲି ଆସନ୍ତୁ ଭିଜିଟ କରନ୍ତୁ ଷ୍ଟୋର କୁ ବହୁତ ବହୁତ ବଢିଆ ବଢିଆ ପ୍ରାଇସେସ ରହୁଛି ଅଫର୍ସ ବି ଭଲ ରହୁଛି
କିଏ କହିଲା ଜମା ନୁହଁ, ଆମେ ସେତେବେଳେ ହେଲାଣି ବହୁତ ନେଗୋସିଏଟ କରିକିନା ମାନେ ସବୁ ଭଲସେ ଏକ୍ସପ୍ଲେନ୍ କରିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟିଭ, ଫ୍ରେଣ୍ଡଲି ବି।
ଦରକାର ଥିଲା ଗୋଟେ ରିଲ୍ସ ଫିଲ୍ସ ପାଇଁ ପାଠ ପଢା ବି ଚାଲିଛି ମାନସେ ବହୁତ ଅଫର୍ ଦଉଛନ୍ତି ଫୋନ ପାଇଁ ସେଟା ତ ଝିଅ ମାନଙ୍କ ପାଇଁ ଦଉଛନ୍ତି ନା ନା ସମସ୍ତଙ୍କୁ ଦଉଛନ୍ତି ସମସ୍ତଙ୍କ ପାଇଁ ଦଉଛନ୍ତି ବହୁତ ଭଲ ଭଲ ସମସ୍ତେ ଭଲ ଅଛନ୍ତି ପର୍ସନାଲିଟି ସମସ୍ତଙ୍କୁ ସମସ୍ତେ ଟିକେ ଆସନ୍ତୁ ମାନେ ସେ ବଢିଆ ଅଫର୍ ଦଉଛନ୍ତି ଫୋନ ପାଇଁ ଡିସକାଉଣ୍ଟ ବି ବହୁତ ଭଲ ରହୁଛି ଆମେ ଅନଲାଇନ୍ ଥ୍ରୁ ଇଣ୍ଟରନେଟ୍ରେ ଥ୍ୟାଙ୍କ ୟୁ ଗାଡ଼ିରେ ସିଏ ନେଇ